এই ରଖନ୍ତୁ ମାଉସୀ, ମୁଁ ତ ଏ ଟଙ୍କା ଆଉ ଥରେ କମେଇ ପାରିବି। ହେଲେ ଆଜି ଯଦି ଆପଣ ଏ ଟଙ୍କା ନ ରଖନ୍ତି ତାହେଲେ ଆପଣଙ୍କ ଝିଅର ପାଠପଢ଼ା ଆଉ ଆପଣଙ୍କ ସ୍ୱପ୍ନ ଅଧୁରା ରହିଯିବ। ହେଲା ବାପା ହେଲା। ବାବା ये हूँ मो झील से भूल ते आरेस्ट कर दे। ନାଇଁ ମାଉସୀ, ସେ ଠିକ୍ କରିଛନ୍ତି। ମୁଁ ଗୋଟେ ସ୍ମଗଲର, ମୁଁ ଗୋଟେ ଚିଟର। अरे प्रेम भाई, प्रेम भाई तो जानी ना नहीं, तृप्तिर पुलिस चाकरी ଜାଣିଛି।